ସ୍ମୃତି ସାହିତ୍ୟରେ ଆଜି ଶୁଣିବା ମନୋଜ ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ଅଭାବ। ରାଜାଙ୍କର ଭାରି ଆଗ୍ରହ, ତରୁଣ କବିଟିକୁ ଆଣି ନିଜ ରାଜସଭାରେ ରଖିବେ। କେବେ କେମିତି ରାଣୀଙ୍କ ସହ କଜିଆ ହୋଇଗଲେ କିମ୍ବା ଶିକାରରୁ ବ୍ୟର୍ଥ ମନୋରଥ ହୋଇ ଫେରିବାକୁ ହେଲେ କିମ୍ବା ନ୍ୟାୟ ନିଶାପ ବିତରଣ କରୁ କରୁ ମୁଣ୍ଡ ଦରଜ ହେଲେ କବିଠୁ ଦୁଇପଦ ତଟକା କବିତା ଶୁଣିଲେ ହାଲୁକା ଲାଗିବ। ଦୈବାତ ଜଣେ ଚାରଣ ମୁହଁରୁ ରାଜା ଟୋକାର କବିତା ଯୋଡ଼ିଏ ଶୁଣିଦେଇଥିଲେ, ପ୍ରୀତ ହୋଇଥିଲେ। ଅତଏବ ବିଧିବଦ୍ଧ ରାଜକବି ହେବାର ପ୍ରସ୍ତାବ ଦେଇ ସେ କବି ପାଖକୁ ଦୂତ ପେଶିଲେ। କବିର ଘର ରାଜ୍ୟ ସୀମାନ୍ତରେ ପାହାଡ଼ ତଳିର ଏକ ନିର୍ଜନ ପଲ୍ଲୀରେ। ବାବୁ ଚାଲ ଚାଲ ଜଲ୍ଦି କର, ରହିବ ନଗରୀରେ, ପିନ୍ଧିବ ପାଟ ଲୁଗା, ଖାଇବ ମିଠେଇ ମଣ୍ଡା, ସିରୋପା ସାଙ୍ଗକୁ ଆଉ ଯାହା ମୁଣ୍ଡାଇବ ତାହା ବୋଝ ହେଲେ ବି ଭାରି ସୁଖକର, ତାହା ହେଲା ସମ୍ମାନ। କିଛି ବୁଝୁଛ? ଦୂତ ଯଥାବିଧି ଗାର୍ଜନ ସୁଲଭ କଣ୍ଠରେ ଏହା କହି ଚଟାପଟ ଉଠି ପଡ଼ିବାକୁ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ ଦେଲେ। ବୁଝିଛି, ଯିବି ନାହିଁ, କବିଙ୍କ ଉତ୍ତର ଥିଲା ଆଶାତୀତ ସଂକ୍ଷିପ୍ତ। ମୋଟେ ବୁଝିନାହୁଁ, ନିଜ ବିସ୍ମୟ କଟାଇ ଦୂତ ପ୍ରବର ତାଙ୍କ ଭାଷା ମଧୁର କରି କୋମଳ କରି ପ୍ରସ୍ତାବଟିକୁ ଏକାଧିକ ଶୈଳୀରେ ଉପସ୍ଥାପନ କଲେ। ବୁଝୁଛି, ଯିବି ନାହିଁ, କବି ବାପୁଡ଼ାର ଉତ୍ତରରେ ନା ହେଲା ବିଷୟବସ୍ତୁଗତ ପରିବର୍ତ୍ତନ, ନା ହେଲା ଶୈଳୀଗତ ପରିବର୍ତ୍ତନ। କବି ପାଞ୍ଚ ଥର ଏକା ଉତ୍ତର ଦିଅନ୍ତେ ପାଞ୍ଚ ଚାପୁଡ଼ା ଖାଇଲା ଭଳି ମୁହଁ କରି ଦୂତ ପ୍ରବର ନଅରକୁ ପ୍ରତ୍ୟାବର୍ତ୍ତନ କରି ରାଜାଙ୍କ ଆଗରେ ମୁଣ୍ଡ ପୋତି ଠିଆ ହେଲେ। ସେ କେତେ କେତେ କୂଟନୈତିକ ପ୍ରସ୍ତାବ ନେଇ ରାଜ୍ୟ ରାଜ୍ୟାନ୍ତର ଯାଇଛନ୍ତି, ଏମିତି କାନ୍ଦୁରା ମୁହଁ ନେଇ କେବେ ଫେରିନଥିଲେ। ଅସ୍ତ୍ରାଗାରରେ ଏମିତିକି ରାଜସଭାରେ ଧାରୁଆ ତରବାରୀର ଅଭାବ ନଥିଲେ ବି ଏ ସୁଧାର ରାଜାଟି ମୁଣ୍ଡକାଟ କାନକାଟ ନାକକାଟ ଭଳି ଅନୁଷ୍ଠାନର ଧାର ଧାରୁ ନଥିଲେ। ସେ ରସିକ ନହେଲେ ବି ଥିଲେ ରସାଳ। କବିର ଏ ଅସ୍ୱାଭାବିକ ଜିଦ୍ର ରହସ୍ୟ ଭେଦ କରିବା ନିମନ୍ତେ ଯଥାବିଧି ଗସ୍ତ ଖର୍ଚ୍ଚ ଦେଇ ସେ ଜଣେ ପ୍ରବୀଣ ଅମାତ୍ୟଙ୍କୁ ପ୍ରେରଣ କଲେ। ପରଦିନ ପ୍ରାୟ 15 ଦିନ ପରେ ଅମାତ୍ୟ ଆସି ଛାମରେ ଜଣା କଲେ, ମହାରାଜ ପ୍ରେମ ବିସ୍ତାର କରି କୁହ, ଉତ୍କଟ ପ୍ରେମ ମଣିମା ସବିସ୍ତାରେ କୁହ। ମଣିମା ଟୋକା ତା ନିଜ ପଲ୍ଲୀର ଏକ ବାଳିକାର ପ୍ରେମରେ ପଡ଼ିଛି, ମାନେ ମୂର୍ଚ୍ଛା ଓ ପତନ ପ୍ରାୟ ଅବସ୍ଥା। ଝିଅଟିର କୌଣସି ଗ୍ରହ ଦଶା ହେତୁ ବର୍ଷକ ଆଗରୁ ବିବାହ ବାରଣ, ଅଥଚ ତାକୁ ମଧ୍ୟ ନ ଦେଖିଲେ ଟୋକା ଆତୁର ହୋଇଯାଏ। ରହସ୍ୟ କେବଳ ଏତିକି, ଓ ଏମନ୍ତ, ରାଜା ଟିକିଏ ନୀରବ ରହି କହିଲେ, ଯାଉ ତେବେ ଏକ ବର୍ଷ, କବିତା ତା ଆଉ ବର୍ଷା ନୁହେଁ ଯେ, ନହେଲେ ମରୁଡ଼ି ପଡ଼ିଯିବ। କିନ୍ତୁ ରାଜକୀୟ ମନରେ ଭିନ୍ନ କୌତୂହଳ ହେଲା ତୀବ୍ର। ଯେଉଁ ପ୍ରେମ ପାଇଁ ଅକାତରରେ ରାଜସମ୍ମାନ ଉପେକ୍ଷା କରିପାରେ ସାମାନ୍ୟ ପଲ୍ଲୀବାସୀ କବିଟିଏ, ସେ ପ୍ରେମର କେନ୍ଦ୍ରବସ୍ତୁଟି କେଡ଼େ ଅପୂର୍ବ ହୋଇଥିବ। କବିଟିର କବିତା ଯେଡ଼େ ସୁନ୍ଦର, ତା ପ୍ରେମିକା ଯଦି ସେତିକି ସୁନ୍ଦର ହୋଇଥିବ, ତେବେ ସେ ନିଶ୍ଚୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବର୍ଷେ ଗଲା, ଡଗର ଆସି ଖବର ଦେଲା, କବି ସହ ତା ମାନସର ନିର୍ବନ୍ଧ ହୋଇଗଲାଣି। ରାଜା ରଥ ପଠାଇ ଉଭୟଙ୍କୁ ନିମନ୍ତ୍ରଣ କଲେ। ଏଥର ଦୁହେଁ ଆସିଲେ ଅକାତରରେ। ଗାଉଁଲି ଝିଅଟି ଚୁପଚାପ ରାଜାଙ୍କ ସାମ୍ନାରେ ବସିଥାଏ, ରାଜାଙ୍କ ପାଖରେ ବସିଥାଏ କବି। ରାଜା କେମିତି ଛଟପଟ ହେଉଥାନ୍ତି, ନିଜ ଶ୍ରୀଅଙ୍ଗ ଏପଟ ସେପଟ କରି ନିଜ ଦୃଷ୍ଟିକୋଣ ବାରମ୍ବାର ବଦଳାଇ ଝିଅଟିକୁ ଦେଖୁଥାନ୍ତି। ସେ ଯୁଗରେ ରାଜାଙ୍କର ଆଚରଣ ଯେମନ୍ତ ହେଲେ ବି ତାକୁ ଅଭଦ୍ର ବୋଲି କହିବାର ପରମ୍ପରା ନଥିଲା। କବି କିଛି ଭାବିବ ନାହିଁ, ରାଜା କିଛି ସମୟ ପରେ ନିଜର କାନ ନ ଶୁଣିବା ପରି ମୃଦୁକଣ୍ଠରେ କବି କାନରେ କହିଲେ, ଏ ଝିଅ ତ କାହିଁ ତମ କବିତା ଭଳି ମାନେ
चित्ताकर्षक नुहे एया कहते ना मणिमा कथा कण कि गोटे कि अभाव रही जा कवि समान मृदुकंठरे कहला कवि अभाव शब्दटी मोर भारी अपसंद यह कही कवि आउ किछि कहि परबा पूर्वरु राजा अंतपुररु राणीक प्रवीणा परिचारिका को डकाई ता सह झियटी को भीतर को पठाई तार केश परिचर्या ओ राणीकीय प्रसाधन कराई आणले जेठ पुणी राणीकर खंडे दुर्मूल्य साड़ी पिंधिकी आए राजा संस्कारित कन्याटी को निरीक्षण कले पूर्वापेक्षा अधिक समय तापर कवि को कहले विशेष किछि फरक हेला नहीं एया ना मणिमा अभाव पुणी अभाव रहिला पुणी अभाव राजा पाच्याय अलंकार मगाई झियो को पिंधाइले ओ ताकु देखि सारि कहले काई एमती तो किछि मणिमा अभाव हेला चुप राजा स्नेहरे कवि को चापुड़ाई दे कहले झियो चेहरारे किछि उठाय सौंदर्य नथिले तमे एमती पागल होंत नाही रुह बोधुए ठीक पट्टभूमि रे मु ताकु देखु नाही तुम पल्लीर पट्टभूमि लोड़ा राजा कवि और झियो को निज उद्यान भितर को नेगले गछलता को पट्टभूमि रखी गछलता को पट्टभूमि रे रखी से ताकु निरीक्षण कले बेस भल किंतु कवि तुम ए झियो पाई पागल हेबार हेतु तो देखु नाही से चुपचुप कहले मणिमा गोटे अभाव रही जाउची धेतरे अभाव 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 सब तो दिल्ली आ अभाव कौन मणिमा क्षमा करिवे अभाव बाहर नहीं आपण को भितरे अछि मो भितरे हाँ मणिमा भावर अभाव आपण ठी मो आखि अर्थात प्रेमिकर आखि नहीं राजा चमकी पड़ले कवि केड़े कथाटाए कहला सते से कथारे लुचि रही देखिवार केड़े गुड़ रहस्य से कवि को कुंडे पकाइले।